ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୋଟେ ଆଡ଼ଭୋକେଟ୍ ବା ଗୋଟେ ଓକିଲ କେତେ ଟଙ୍କା ସାଲାରୀ ପାଏ ସେ ବିଷୟରେ। ଯଦି ଗୋଟେ ଆଡ଼ଭୋକେଟ୍ ଲିଭେଲ୍ ଏକ୍ସପିରିଏନ୍ସ ଅଛି, ଜୁନିୟର ଆଡ଼ଭୋକେଟ୍, ତା'ର ଫ୍ରେଶ୍ ଲ ଗ୍ରାଜୁଏଟ୍ ଯଦି ସେ କରିଛି, ତାକୁ 20,000 ଷ୍ଟାର୍ଟିଂ ପ୍ରାଇସ୍ ମିଳିବ। 20ରୁ 60 ବର୍ଷ ଭିତରେ ତାକୁ 50,000 ପର୍ଯ୍ୟନ୍ତ ତା'ର ପେନସନ୍ ବା ସାଲାରୀ ମିଳେ। ଠିକ୍ ଅଛି। ସେକେଣ୍ଡରେ ଆସିବ ଆସୋସିଏଟ୍ ଆଡ଼ଭୋକେଟ୍। ଯଦି ଆସୋସିଏଟ୍ ଆଡ଼ଭୋକେଟ୍ର ଯଦି ଏକ୍ସପିରିଏନ୍ସ ଅଛି 2ରୁ 5 ବର୍ଷ, ତାହେଲେ ତାକୁ ଷ୍ଟାର୍ଟିଂ ପ୍ରାଇସ୍ 50,000 ଟଙ୍କା ମିଳିବ। 50,000 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ 60 ବର୍ଷ ଯାଏଁ ସେ ପାଇପାରିବ। ଥାର୍ଡ଼ରେ ଆସିବ ସିନିୟର ଆଡ଼ଭୋକେଟ୍। ଯଦି 5 ବର୍ଷରୁ 10 ବର୍ଷ ଏକ୍ସପିରିଏନ୍ସ ଅଛି, ତାକୁ ଫାଷ୍ଟ 1.5 ଲକ୍ଷ ଟଙ୍କା ମିଳିବ, ମାନେ ପ୍ରଥମ ମାସରୁ। ସେକେଣ୍ଡରେ ତାକୁ ମିଳି ମିଳି 60 ବର୍ଷ ପର୍ଯ୍ୟନ୍ତ ତାକୁ 3 ଲକ୍ଷ ପର୍ଯ୍ୟନ୍ତ ତା'ର ମିଳିପାରିବ। ଟପ୍ରେ ଆସିବ ଆମର ସୁପ୍ରିମକୋର୍ଟ ଆଡ଼ଭୋକେଟ୍। ତାଙ୍କର ଦରମା ହେଉଛି 3 ଲକ୍ଷ। 3 ଲକ୍ଷରୁ ଷ୍ଟାର୍ଟିଂ କରି 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ପଇସା ପାଇପାରିବେ। ତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ସାଲାରୀ ପାଇବେ, 20,000 ଟଙ୍କା ସାଲାରୀ ରହିବ। ଯେତେବେଳେ ଆପଣଙ୍କର 3ରୁ 5 ବର୍ଷ ହେଇଯିବ, ତାପରେ ଆପଣଙ୍କର 50,000 ଟଙ୍କା ସାଲାରୀ ହେଇଯିବ। ଯେତେବେଳେ 3 ବର୍ଷରୁ 10 ବର୍ଷ ହେଇଯିବ, ଏକ୍ସପିରିଏନ୍ସ ହେଇଯିବ ଆପଣଙ୍କୁ, 10 ବର୍ଷ ଏକ୍ସପିରିଏନ୍ସ ହେଇଯିବ ଆପଣଙ୍କୁ, 3 ଲକ୍ଷ ପର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି।